ପୁରୁଣା କାଦମ୍ବିନୀ ପୃଷ୍ଠାରୁ। ଭାତ ବଳି ପଡ଼ିଥିଲେ। ସିଝା ଆଳୁ, ବେସନ, କଟା ପିଆଜ, କଟା ଧନିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡ ସହ ଭାତକୁ ଚକଟି ଡିପ୍ ଫ୍ରାଏ କରି ଗରମ ଗରମ ଜଳଖିଆ ରୂପେ ବ୍ୟବହାର କରନ୍ତୁ। ରୁଟି ବଳି ପଡ଼ିଥିଲେ ରୁଟିକୁ ସୁନ୍ଦର ଭାବରେ କାଟି ତେଲରେ ଡିପ୍ ଫ୍ରାଏ କରି ସେଥିରେ କଟା ଧନିଆ, କଟା ପିଆଜ, କାକୁଡ଼ି, ଚାଟ୍ ମସଲା ଓ ବ୍ଲାକ୍ ସଲ୍ଟ ମିଶାଇ ସୁନ୍ଦର ଜଳଖିଆ ପ୍ରସ୍ତୁତ କରନ୍ତୁ। ସୁଆଦିଆ ସରବତ। ଦହିରେ ଲସି କିମ୍ବା ସରବତ ପ୍ରସ୍ତୁତ କଲାବେଳେ ଯଦି ଦହି ବହଳିଆ ହୋଇଥାଏ ତେବେ ସେଥିରେ ପାଣି ପରିବର୍ତ୍ତେ କଞ୍ଚା କ୍ଷୀର ମିଶାନ୍ତୁ। ଲସି କିମ୍ବା ସରବତର ସ୍ୱାଦ ଦ୍ୱିଗୁଣିତ ହୋଇଯିବ। ରୁପି ହେଉଛି କି? ନଡ଼ିଆ ତେଲରେ କିଛି ଗୋଟା ମେଥି ପକାନ୍ତୁ। ମୁଣ୍ଡରେ ଲଗାଇବା ପୂର୍ବରୁ ତେଲକୁ ଅଳ୍ପ ଉଷୁମ କରି ଲଗାନ୍ତୁ। ବାସନରୁ ପିଆଜ ଗନ୍ଧ ଆସୁଥିଲେ। ବାସନରୁ ଯଦି ପିଆଜ ଗନ୍ଧ ଆସୁଛି ସେଗୁଡ଼ିକୁ ଲୁଣ ମିଶା ପାଣିରେ ଧୋଇ ସଫା କରନ୍ତୁ। ଦେଖିବେ ପିଆଜ ଗନ୍ଧ ରହିବ ନାହିଁ ଓ ବାସନ ଉଜ୍ଜଳ ଦେଖାଯିବ।